Hello friends, welcome to my channel D Education. ଆଜି ଆମେ ଏହି ଭିଡ଼ିଓରେ ଚନ୍ଦ୍ରଯାନ 3ର ପାର୍ଟ 2 ବିଷୟରେ ଆଲୋଚନା କରିବା। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଇସ୍ରୋର ପୁରା ନାମ କ'ଣ? ଏହାର ଉତ୍ତର ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଇସ୍ରୋ କେବେ ସ୍ଥାପିତ ହୋଇଥିଲା? ଏହାର ଉତ୍ତର ହେଉଛି 15 ଅଗଷ୍ଟ 1969। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଇସ୍ରୋର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ବେଙ୍ଗାଲୁରୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଇସ୍ରୋର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ଏହାର ଉତ୍ତର ହେଉଛି ବିକ୍ରମ ସରାଭାଇ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଇସ୍ରୋର ବର୍ତ୍ତମାନ ଅଧ୍ୟକ୍ଷ କିଏ ଅଛନ୍ତି? ଏହାର ଉତ୍ତର ହେଉଛି ଏସ୍ ସୋମନାଥ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଦେଶ ସର୍ବପ୍ରଥମେ ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିଥିଲା? ଏହାର ଉତ୍ତର ହେଉଛି ଭାରତ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଯାନ 3କୁ କେଉଁ ଅନ୍ତରୀକ୍ଷ ଗବେଷଣା କେନ୍ଦ୍ର ଲଞ୍ଚ କରିଥିଲା? ଏହାର ଉତ୍ତର ହେଉଛି ଇସ୍ରୋ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରରେ ପହଞ୍ଚିଥିବା ଦେଶମାନଙ୍କ ମଧ୍ୟରେ ଭାରତର ସ୍ଥାନ କେତେ? ଏହାର ଉତ୍ତର ହେଉଛି ଚତୁର୍ଥ ସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରରେ ପହଞ୍ଚିଥିବା ଦେଶମାନଙ୍କ ମଧ୍ୟରେ ପ୍ରଥମ ଦେଶ କିଏ? ଏହାର ଉତ୍ତର ହେଉଛି ଆମେରିକା। ଆଜିର ଶେଷ ପ୍ରଶ୍ନ ସାଙ୍ଗମାନେ, ସତୀଶ ଧୱନ ସ୍ପେସ୍ ସେଣ୍ଟର କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ଆନ୍ଧ୍ରପ୍ରଦେଶ।